ମା ମଙ୍ଗଳା ଏକ ନାମ ଯେଉଁଥିରେ ଅଛି ଅନେକ ଭକ୍ତଙ୍କର ଆଶା, ବିଶ୍ୱାସ ଓ ଶ୍ରଦ୍ଧା। ଓଡ଼ିଶାର କାକଟପୁରରେ ବିରାଜିତ ମା ମଙ୍ଗଳା ହେଉଛନ୍ତି ଶକ୍ତି ଓ ସାହସର ଜଗତ ମା। ତାଙ୍କ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତି। କିଏ ଗରିବ, କିଏ ଧନୀ, କିଏ ଦୁଃଖରେ, କିଏ ସଫଳତା ଚାହିଁ ଆସିଛନ୍ତି। ମାଙ୍କ ଚରଣ ତଳେ ପହଞ୍ଚିଲେ ଆଖିରୁ ଲୁହ ଝରି ପଡ଼େ, ହୃଦୟର ଭାର ହାଲୁକା ହୋଇଯାଏ। ସେ ମା ହେଉଛନ୍ତି ଯିଏ ଭକ୍ତଙ୍କ ଅନ୍ତରର ଦୁଃଖ ବୁଝନ୍ତି, ଅନୁଭବ କରନ୍ତି ଓ ତାହାର ସମାଧାନ କରନ୍ତି। ମା କହନ୍ତି, ମୁଁ ମୂର୍ଖ ଦେଖେ ନାହିଁ, ଧନ ଦେଖେ ନାହିଁ, ମୁଁ ଦେଖେ ଅନ୍ତର ଭକ୍ତି। ଭକ୍ତ ଦୁଃଖିତ ହେଲେ ମୋ ହୃଦୟ ଫାଟିଯାଏ। ମୁଁ ମା ମଙ୍ଗଳା, ମୁଁ ଶକ୍ତି, ମୁଁ ଦୟା। ମୋ ଭକ୍ତ ଦୁଃଖରେ ରହିବେ, ତାପରେ ମୁଁ କେମିତି ମନ୍ଦିର ଭିତରେ ଶାନ୍ତିରେ ବସିପାରିବି? ମୋ ଅଭିମାନ ନାହିଁ, ମୋ ଅଭିଯୋଗ ନାହିଁ, ମୁଁ ତ ମା। ତୁମେ ତେଢ଼ା କଥା କହିଲେ ବି ମୁଁ ମାଫ କରିଦେଉଛି, କାରଣ ଭକ୍ତ ମୋ ଆତ୍ମାର ଅଂଶ। ସେମାନେ ମୋର ଶ୍ୱାସ ଭଳି। ତୁମର ବିପଦ ବଡ଼ ଲାଗୁଛି, ତୁମେ ଦୁଃଖରେ ଡୁବୁଛ। ମୁଁ କହୁଛି ଶାନ୍ତ ରୁହ। ତୁମ ମା ଅଛି, ଯାହା ଗଭୀର ସମୁଦ୍ରରେ ବି ନୌକା ଚଲାଇ ପାରେ। ଏମିତି ମାଙ୍କ କୃପା। ଚାଲନ୍ତୁ ଆପଣଙ୍କୁ ଜଣେଇବି ଗାଁ ଗାଁରୁ ଆସୁଥିବା ଗରିବ ଜଣେ ମହିଳା ଭକ୍ତର ଅନୁଭୂତି। ମା ମଙ୍ଗଳା ଓ ବାଘ। ଏକ ଗ୍ରାମ ମହିଳାଙ୍କ ଗୁପ୍ତ ଅନୁଭୂତି। ଆଉ କେହି ନୁହେଁ, ଗାଁରେ ଥିଲେ ଜଣେ ଗରିବ ମା ମାଳତୀ। 3 ବେଳା ଖାଇବା ମିଳେନି, ତଥାପି ମଙ୍ଗଳା ମା ଉପରେ ଏତେ ଭରସା, ଯେଉଁପରି ଝିଅ ମା ଉପରେ ଭରସା କରେ। ତାଙ୍କ ପୁଅ ଗୋଟିଏ ଦିନ ଗୁରୁତର ଅସୁସ୍ଥ ହେଲା। ଡାକ୍ତର ଆସି କହିଲେ ଅବସ୍ଥା ଭଲ ନାହିଁ। ମାଳତୀ ମନେ ମନେ ଆଖିରୁ ଲୁହ ଝରାଇ ଚିନ୍ତା କରିଲେ, ମୋ ପିଲାକୁ ରକ୍ଷା କରିବେ କେବଳ ମଙ୍ଗଳା ମା। ସେ ମନେ ନିଶ୍ଚୟ କଲେ, ମୁଁ ମନ୍ଦିରକୁ ଯିବି, ମାଙ୍କ ପାଖରେ ଗୋଡ଼ ତଳେ ପଡ଼ି ଅନୁରୋଧ କରିବି। ମନ୍ଦିର ବହୁତ ଦୂର, ମଝିରେ ଘନ ଜଙ୍ଗଲ। ସକାଳେ ଗାଁରୁ ଚାଲି ଚାଲି ଗଲେ। ମନରେ ଭୟ ଥିଲା, ତେବେ ମଙ୍ଗଳା ମାଙ୍କ ନାମ ନେଇ ଚାଲି ଯାଉଥିଲେ। ଅନ୍ଧାର ହେବାକୁ ଆରମ୍ଭ ହେଲା। ଜଙ୍ଗଲ ଭିତରେ ଥିଲେ ହଠାତ୍ ତାଙ୍କ ସାମ୍ନାରେ ଏକ ବଡ଼ ବାଘ ଦେଖାଦେଲା। ମାଳତୀ ତୁରନ୍ତ ମା ମଙ୍ଗଳାଙ୍କ ନାମ ନେଇ ଚିତ୍କାର କଲେ, ମା ମଙ୍ଗଳା ମୋତେ ବଞ୍ଚାଅ। ବାଘ ଦେଖି ତାଙ୍କ ଗୋଡ଼ ଥରି କମ୍ପି ଚାଲିଲା। କିନ୍ତୁ ବାଘ ସେଠୁ ଦୂରକୁ ଗଲା ନାହିଁ, ନା ଆକ୍ରମଣ କଲା। ଅଳ୍ପ ଖଣ୍ଡ ଦୂରରେ ରହି ବାଘ ତାଙ୍କ ପାଖକୁ ଆସି ଶାନ୍ତ ହୋଇ ବସି ପଡ଼ିଲା। ତେବେ ମାଳତୀ ଦେଖିଲେ ବାଘ ମଥା ଉପରେ ସିନ୍ଦୂର ଏବଂ ପଛରେ ଆଲୋକ ଜଗମଗ କରୁଛି। ସେ ଅନୁଭବ କଲେ, ଏହି ବାଘ ନୁହେଁ, ଏ ମା ମଙ୍ଗଳାଙ୍କ ରୂପ। ମା ଶୂନ୍ୟବାଣୀ କଲେ, ମାଳତୀ, ତୁ ଭୟ କରେନି, ତୁ ମୋ ସତ ଭକ୍ତ। ତୁ ଏ ଅନ୍ଧାର ଜଙ୍ଗଲ ଭିତରେ ବି ମୋ ଉପରେ ଭରସା କଲୁ। ତୋ ପୁଅ ସୁସ୍ଥ ହେବ। ଏହି ବାଘ ମୁଁ ନିଜେ। ତୁ ପରୀକ୍ଷା ଦେଲୁ ଏବଂ ଜିତିଲୁ। ମାଳତୀ ଲୁହ ଝରାଇ ମାଙ୍କୁ ଚିତ୍କାର କରି ବଡ଼ ପାଟିରେ ଡାକିଲା, ଜୟ ମା ମଙ୍ଗଳା। ତାପରେ ମନ୍ଦିରକୁ ଯାଇ ପ୍ରାର୍ଥନା କରି ଘରକୁ ଫେରିଲେ। ଘରେ ଦେଖିଲେ ତାଙ୍କ ପିଲା ଉଠି ବସିଛି, ଖାଉଛି, ହସୁଛି। ଡାକ୍ତର କହିଲା, ଏ ଚମତ୍କାର ଅଟେ। ମାଳତୀ ଦେଖି ଖୁସି ହେଲେ, କହିଲେ, ଏ ଡାକ୍ତରୀ ଚମତ୍କାର ନୁହେଁ, ଏହା ମା ମଙ୍ଗଳାଙ୍କ ଦୟା। ଜୟ ମା ମଙ୍ଗଳା।